ସମସ୍ତଙ୍କୁ ନମସ୍କାର, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ଯଦି ଆପଣ ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗୋଟେ ହାଇସ୍କୁଲ ଟିଚର ଯାହାକୁ କୁହନ୍ତି TGT ବୋଲି କୁହନ୍ତି, ଟ୍ରେଣ୍ଡ ଗ୍ରାଜୁଏଟେଡ୍ ଟିଚର ହେବାର ସ୍ୱପ୍ନ ଦେଖିଛନ୍ତି, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଯେମିତି ଆମ ଓଡ଼ିଶାରେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଯେମିତି ହାଇସ୍କୁଲରେ ଯାହାକୁ କହୁଛନ୍ତି ରେଗୁଲାର ହାଇସ୍କୁଲ ଟିଚର ବର୍ତ୍ତମାନ କୁହାହେଉଛି, ଆଉ OAVSର ବି ବାହାରୁଛି, OAVSର ତାକୁ କହୁଛନ୍ତି TGT ସାଇନ୍ସ ବୋଲି କୁହାଯାଉଛି କି ନାହିଁ, TGT ସାଇନ୍ସ ଟିଚର ବୋଲି କୁହାହେଉଛି। ତାହେଲେ ଯେଉଁମାନେ ଆହୁରି ବି ବାହାରୁଛି ବହୁତ ସ୍କୁଲରେ, ଯେମିତି ଫୁଲି ଗଭର୍ଣ୍ଣମେଣ୍ଟ ଏଡେଡ୍ ଯେଉଁ ସ୍କୁଲ ଅଛି ତାକୁ SSB ଯେଉଁ କରୁଛି TGT, ସେ ବି ଅଛି, SAD ସ୍କୁଲରେ ବି ଅଛି କି ନାହିଁ। ଆମ ସ୍କୁଲରେ ଭେରିୟସ୍ କ'ଣ ଅଛି ନା TGT ପୋଷ୍ଟ ବାହାରୁଛି, ଯେଉଁମାନେ ବାୟୋଲୋଜି ଆସ୍ପିରାଣ୍ଟ ସେମାନଙ୍କ ପାଇଁ ହେଉଛି ସାଇନ୍ସ ଟିଚର ପୋଷ୍ଟ। ବିଭିନ୍ନ ଆପଣ ସ୍କୁଲରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସାଇନ୍ସ ଟିଚର ହୋଇପାରିବେ। ମୋଷ୍ଟଲି ଯଦି ଆପଣ ରିସେଣ୍ଟଲି BED କରିବାକୁ ଯାଉଛନ୍ତି ବା ଆପଣଙ୍କର BED ଜଷ୍ଟ କଣ୍ଟିନ୍ୟୁ ଅଛି ବା ସରିଛି, ତାହେଲେ ଆପଣ ହାଇସ୍କୁଲ ଟିଚର ହେବାର ସ୍ୱପ୍ନ ଦେଖୁଛନ୍ତି। ଯେହେତୁ ଆପଣଙ୍କର ବର୍ତ୍ତମାନ କ'ଣ ହୋଇଛି 2024 କମ୍ପ୍ଲିଟ୍ ହୋଇଗଲା, ଆପଣ 2025 ଆଉ 26 ଏଇ 2 ବର୍ଷ ଭିତରେ ସ୍ୱପ୍ନ ଦେଖୁଥିବେ ମୁଁ ଗୋଟେ ହାଇସ୍କୁଲ ଟିଚର ହେବି ଆଉ ପୁଣି ସାଇନ୍ସ ଟିଚର CBJ ର ଆପଣ ଆସ୍ପିରାଣ୍ଟ ବା ବାୟୋଲୋଜିରେ ଆସ୍ପିରାଣ୍ଟ, ତାହେଲେ ଏଇ ଭିଡ଼ିଓଟି ଡେଫିନେଟଲି ଆପଣଙ୍କୁ ଗୋଟେ ରାଇଟ୍ ଟ୍ରାକ୍ ଦେଖିବ। ସମସ୍ତେ ଏତିକି ଜାଣିସାରିଥିବେ 2019 ମସିହାରୁ ପାଖାପାଖି କଣ୍ଟିନ୍ୟୁଅସ୍ ହେଲା, 2019, 2021, 2022, ପୁଣି 23, ପୁଣି 24, ଲଗାତାର କଣ୍ଟିନ୍ୟୁଅସ୍ଲି ଆମର ହାଇସ୍କୁଲ ଟିଚର ଭାକାନ୍ସି ବାହାରୁଛି କି ନାହିଁ, ଅଲମୋଷ୍ଟ ଭାକାନ୍ସି ଏଣ୍ଡ ହେଇ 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 ହେଇଯିବା ଉପରେ କି ନାହିଁ ଉପରେ, ଆଉ ଯେଉଁ ବି ପୋଷ୍ଟ ବାହାରିବ ତା ଉପରେ କମ୍ପିଟିସନ୍ ପୁରା ହାଇ ରହିବ। ମନେ ରଖିଥିବେ ଆମର ବାୟୋଲୋଜିରେ ସମସ୍ତେ କ'ଣ ଅଛନ୍ତି ବର୍ତ୍ତମାନ ୱେଲ୍ ମ୍ୟାଚୁର୍ଡ ପର୍ସନ୍, ସମସ୍ତଙ୍କର ଏକ୍ସପିରିଏନ୍ସ ହୋଇଯାଇଛି ହାଇସ୍କୁଲ ଟିଚର ଦେବାର, ସେଥିପାଇଁ କମ୍ପିଟିସନ୍ ଟଫ୍ ହେବ। ଯେଉଁ ଦେଖିବେ ଏଇଟା ହେଉଛି ରିଅଲ୍ ଫ୍ୟାକ୍ଟ, 2026 ମସିହାରେ ଆମର ପଞ୍ଚାୟତ ଇଲେକ୍ସନ୍ ହେବାର ଯାଉଛି, ସେଥିପାଇଁ ଏଇ ପଞ୍ଚାୟତ ଇଲେକ୍ସନ୍ର ପାଖାପାଖି ମୁହୂର୍ତ୍ତ ମାନେ 2025 ମସିହାର ଏଣ୍ଡ ଆଡ଼କୁ, ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ, ଆଉ ଇଲେକ୍ସନ୍ ସରିବା ଭିତରେ ଭେରିୟସ୍ ହାଇସ୍କୁଲ ଟିଚର ପୋଷ୍ଟ ବାହାରିବ, ଏଇଟା ହେଉଛି ରିଅଲ୍ ଫ୍ୟାକ୍ଟ। ନହେଲେ ଓଡ଼ିଶା ସରକାର ଯେଉଁ ନୂଆ ସରକାର ଆସିଛନ୍ତି ସେମାନେ ଲୋକଙ୍କର ମନକୁ ଜିତିବେ କେମିତି, ଲୋକଙ୍କର ଭରସାକୁ ଜିତିବେ କେମିତି, ସେଥିପାଇଁ ସବୁ ହାଇସ୍କୁଲ ଟିଚରକୁ ସେମାନେ ଚାହିଁବେ ଇଲେକ୍ସନ୍ ଆଡ଼କୁ ଟିକେ ଘୁଞ୍ଚେଇ ଦେବାର। ତାହେଲେ ଆମେ ଜାଣିଛନ୍ତି ବର୍ତ୍ତମାନ ମାନେ ହାଇସ୍କୁଲ ଟିଚର ଯେଉଁ ଦେଉଛନ୍ତି ବାୟୋଲୋଜିରେ ଆମର ପାଖାପାଖି, ବାୟୋଲୋଜିରେ ଯଦି ଗୋଟେ ହାଇସ୍କୁଲ ଟିଚର ଆପ୍ଲାଏ କରାଯିବ 10,000 ରୁ 15,000 ମାନେ ମ୍ୟାକ୍ସିମମ୍ 10 ରୁ 12 ରୁ 13 14 K ଭିତରେ ଆସ୍ପିରାଣ୍ଟ ରୁହନ୍ତି ମାନେ ଆପ୍ଲାଏ କରନ୍ତି ହାଇସ୍କୁଲ ଟିଚର, ଏଟା ନର୍ମାଲ କଥା, ବାୟୋଲୋଜିରେ ଏତିକି ପିଲା ଆପ୍ଲାଏ କରନ୍ତି। ଆପଣ ଟାର୍ଗେଟ୍ ନେବେ ମୋ ପାଖରେ 10 ରୁ 15 ହଜାର ଛୁଆ ଅଛନ୍ତି ହାଇସ୍କୁଲ ଟିଚରକୁ କମ୍ପିଟିସନ୍ କରିବାକୁ ଯିବେ। ଆଉ ଯେହେତୁ ଏଇ ଯେଉଁ ହାଇସ୍କୁଲ ଟିଚର ମାନେ ଲାଷ୍ଟ ଭାକାନ୍ସି କହିଦେବା କି ନାହିଁ, ଯେତିକି ପୋଷ୍ଟ ସାଙ୍କ୍ସନ୍ ହୋଇଥିଲା ସବୁ ସରିଯିବ, ପୁଣି ନୂଆ ପୋଷ୍ଟ ସାଙ୍କ୍ସନ୍ ହେବ କି ନାହିଁ, ଏଇ ସାଙ୍କ୍ସନ୍ ପୋଷ୍ଟର ଲାଷ୍ଟ ଭାକାନ୍ସି ବହୁତ ଟଫ୍ ହେବ କି ନାହିଁ, ଟଫ୍ ହେବ। ଯେଉଁମାନେ ଫ୍ରେଶଲି BED କରୁଛନ୍ତି ସେମାନଙ୍କର ଟିକେ ଏକ୍ସପିରିଏନ୍ସ କମ୍ ଥିବ କି ନାହିଁ ମୁଁ ଜାଣିଛି, ଯଦି ମୁଁ ବି ଏଇ ଜାଗାରେ ଥାନ୍ତି ମୁଁ ଫ୍ୟୁଚର ପ୍ଲାନିଂ କେମିତି କରିଥାନ୍ତି, ପ୍ରଥମେ ନିଜର ଫ୍ୟୁଚର ନିଜ ହାତରେ। ସେଥିପାଇଁ ମୋତେ ଦେଖିବାକୁ ପଡ଼ିବ କି ଏଇ ହାଇସ୍କୁଲ ଟିଚର ସହିତ ଆଉ କିଛି ଏମିତି ପାଖାପାଖି ରିଲେଟେଡ୍ ଜବ୍ ବାହାରୁଛି କି ଯେଉଁଟାକୁ ମୁଁ ଟ୍ରାଏ କରିପାରିବି। ସମସ୍ତେ ମୋର ରିକ୍ୱେଷ୍ଟ, ଯେହେତୁ ମୁଁ 2022 ମସିହାରୁ ପୋଷ୍ଟେଡ୍ ହାଇସ୍କୁଲ ଟିଚର, ମୁଁ ଏଇ ଜିନିଷ ସହିତ ବହୁତ ରିଲେଟେଡ୍ ମାନେ ମୋର ବି ସ୍ୱପ୍ନ କି ହାଇସ୍କୁଲ ଟିଚର ହେବି, ମୋର ବି ବହୁତ ଆଶା ଥିଲା କି ନାହିଁ ଥିଲା, ଆଉ ହାଇସ୍କୁଲ ଟିଚର ସାଲାରୀ ବି ମସ୍ତ, ରେସ୍ପେକ୍ଟ ବି ବହୁତ ଆପଣ ପାଇବେ, ଫ୍ୟୁଚର ଇଜ୍ ଇକ୍ୱାଲ୍ ଟୁ ସେଟ୍ କରିପାରିବେ, ଲାଇଫ୍ ଆପଣଙ୍କର ସେଟ୍ ହୋଇଯିବ। ସେଥିପାଇଁ ଆପଣ ଗୋଟିଏକୁ ଟାର୍ଗେଟ୍ କଲେ ହେବ ନାହିଁ, ପ୍ରିପାରେସନ୍ ସମସ୍ତେ କରୁଛନ୍ତି ହାଇସ୍କୁଲ ଟିଚର, ସମସ୍ତେ ଏଇ RHT ର ବର୍ତ୍ତମାନ ଦେଖିବେ RI ଅମିନ ଯେତିକି ଏକ୍ଜାମ୍ ବାହାରୁଛି ତାଠାରୁ କ୍ରେଜ୍ ହେଉଛି ହାଇସ୍କୁଲ ଟିଚର, କାହିଁକିନା ରେଗୁଲାର ପୋଷ୍ଟ କରିଦେଲା ହାଇସ୍କୁଲ ଟିଚରରେ, ବହୁତ ମାନେ ଭାକାନ୍ସି ବାହାର କଲାଣି, ଘରେ ଘରେ ବର୍ତ୍ତମାନ BED କରୁଛନ୍ତି। ଏଇ ହାଇସ୍କୁଲ ଟିଚର ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣ ବାୟୋଲୋଜିର ସିଲାବସ୍ ସହିତ ଭଲସେ ଜଡ଼ିତ ଅଛନ୍ତି, ମୋର ଯେତିକି ମାନେ ଆସ୍ପିରାଣ୍ଟ ଅଛନ୍ତି ମୋ ଭିୟର ଯେମାନେ ଦେଖୁଛନ୍ତି ସେମାନେ, ଆଉ ଗୋଟିଏ ଏକ୍ଜାମ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତାକୁ କହନ୍ତି OAVS, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ମୋଷ୍ଟ ଇଗ୍ନୋର୍ଡ ଜବ୍ ମାନେ ବର୍ତ୍ତମାନ ଯାଇକି ହାଇସ୍କୁଲ ଟିଚର ଯାଇକି ସର୍ଚ୍ଚ କରିବେ RHT ଏକ୍ଜାମ୍, ହଜାର ହଜାର ମାନେ ଭିଡ଼ିଓ ବାହାରିବ, କିନ୍ତୁ OAVS ର ବହୁତ କମ୍ ଲୋକ, OAVS ମାନେ ଭିତରେ ତାଙ୍କର ଭାବନାଟା ଗୋଟେ ରଙ୍ଗ ପଳେଇ ଆସିଛି। ସେଥିପାଇଁ ଆମେ କ'ଣ କରିବା ନା, ସମସ୍ତେ ଭାବନ୍ତି OAVS ର ବହୁତ କଷ୍ଟ କୋଶ୍ଚିନ୍ କାମ, ବହୁତ ପ୍ରେସର ପଡ଼ିବ ସେଠି OAVS ରେ ମାନେ ପୋଷ୍ଟ ବାହାରୁଛି ବୋଲି, ଅଧେ ଲୋକଙ୍କ ପାଖରେ ଖବର ବି ପହଞ୍ଚୁ ନାହିଁ। ସେଥିପାଇଁ ଆମକୁ ରେଗୁଲାର ହାଇସ୍କୁଲ ଟିଚର ବାୟୋଲୋଜି ପ୍ରିପାରେସନ୍ ସହିତ ଏଇ ଯେଉଁ OAVS ର TGT ସାଇନ୍ସକୁ ଆଡ୍ କରିବାର ଅଛି। ମନେ ରଖିଥିବେ ଏବେ ଗୋଟେ ସମସ୍ତେ ତ ସମସ୍ତଙ୍କ ଗାଁର ବ୍ଲକ ଆପଣଙ୍କର ଅଫିସ୍ ଥିବ କି ନାହିଁ ଥିବ, ଆପଣ ବ୍ଲକ ଅଫିସ୍ରେ ଯାଇକି ପହଞ୍ଚିବେ, BEO ଅଫିସ୍କୁ ଯିବେ, ନିଜର ବ୍ଲକ ଏଜୁକେସନ୍ ଅଫିସ୍କୁ ଯିବେ, ଏଠି ଜଣେ ABO ଥିବେ, ଆଡିସନାଲ୍ ବ୍ଲକ୍ ଏଜୁକେସନ୍ ଅଫିସର, ତାଙ୍କୁ ଦେଖା କରିବେ କି ଆଜ୍ଞା ଆମ ଯେଉଁ ବ୍ଲକ୍ ଅଛି ଏଇ ବ୍ଲକ୍ରେ କେତେଟା OAV ସ୍କୁଲ୍ ଅଛି, ଆଉ କେତେଟା ଫ୍ୟୁଚର୍ରେ ହେବ, ସେ ଇନଫର୍ମେସନ୍ ଭଲ ଦେଇପାରିବେ କି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ୍ରେ ଓଡ଼ିଶା ସରକାରଙ୍କର ପ୍ଲାନିଂ କି ଗୋଟେ ଗୋଟେ OAV ସ୍କୁଲ୍ ଖୋଲିବାର ସମସ୍ତଙ୍କର ପ୍ଲାନିଂ। ଆଉ ଦେଖିଥିବେ ଏମିତି କିଛି ବ୍ଲକ୍ ଅଛି ଯେଉଁ ଜାଗାରେ OAV ଖୋଲା ହେଇନି, ଆଗକୁ OAV ବି ଖୋଲିବ, OAV ଖୋଲିଲା ମାନେ ଆମ ପାଇଁ ଭାକାନ୍ସି କ୍ରିଏଟ୍ ହେବ, ଆମ ପାଇଁ ନୂଆ ନୂଆ ଟିଚିଂ ଭାକାନ୍ସି ଆସିବ, ସେଥିପାଇଁ ଆମକୁ ଏବେଠୁ ପ୍ରିପାରେସନ୍ କରିବାର ଅଛି। ହଠାତ୍ OAV ବାହାରିଯିବ ଆପଣ କ୍ରାକ୍ କରିପାରିବେ ନାହିଁ, RHT ଠାରୁ OAV ର ଷ୍ଟ୍ରାଟେଜି ଟିକେ ଅଲଗା, OAV ର ପ୍ୟାଟର୍ନ ଟିକେ ଅଲଗା, ସେଥିପାଇଁ ଆମକୁ ପୁରାପୁରି ଟାର୍ଗେଟ୍ ନେଇଯିବେ, ମୁଁ 2026 ଶେଷ ସୁଦ୍ଧା ଟାର୍ଗେଟ୍ ନେବି କି ଯଦି ମୋର ହାଇସ୍କୁଲ ଟିଚର ଅନଲକିଲି କ୍ରାକ୍ ହେଉନାହିଁ ମୁଁ OAVSକୁ ହାତେଇବି। ବହୁତ ପିଲା OAVS ଆପ୍ଲାଏ କରନ୍ତି ନାହିଁ, ବହୁତ ପିଲାଙ୍କ ପାଖରେ OAVSର ଖବର ନାହିଁ, ଆଜି ମାଇଣ୍ଡ ସେଟ୍ କରିବେ ନା OAV ଗୋଟିଏ ହାଇସ୍କୁଲ ଟିଚର, OAVରେ ବି ଭଲ ସାଲାରୀ, ହାଇସ୍କୁଲ ଟିଚରଠାରୁ ବେଟର ସାଲାରୀ OAVରେ, କିଛି ଅସୁବିଧା ନାହିଁ ମାନେ କହିବାକୁ ଗଲେ, ସବୁ କିଛି ସୁବିଧା OAVରେ ଅଛି, ମୋତେ ମୋ ପ୍ରିପାରେସନ୍ ସହିତ OAVକୁ ଆଜି ଯୋଡ଼ିବାର ଅଛି।
ଏଇ ପିଡିଏଫ୍ଟାକୁ ମୁଁ ଆଜି ମୋ ଗ୍ରୁପ୍ରେ ସେୟାର କରିଦେବି। 2024 ମସିହାରେ ଏଇଟା ହେଉଛି ଭାକାନ୍ସିର ଯେଉଁ ବାହାରିଥିଲା ସେଇଟା ପିଡିଏଫ୍। ଏ ପିଡିଏଫ୍କୁ ଟିକି ନିଖି ଦେଇଛି, ଆପଣ ଲାଇନ୍ ବାଇ ଲାଇନ୍ ପଢ଼ିକି ବୁଝିବେ। ମୁଁ ଗୋଟେ ଜବ୍ ପାଇଁ ଆପ୍ଲାଏ କରୁଛି, ସେ ଜବ୍ର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ, ଆପଣ କ'ଣ କରିବେ ନା ଏଇ ଜିନିଷଟାକୁ ଡିଟେଲି ପଢ଼ିବେ। ଦେଖିବେ ପିଡିଏଫ୍ରେ ସବୁ ମେନ୍ସନ୍ ଅଛି, ମାନେ କେବେ ଆପ୍ଲାଏ କରାଯିବ, ଆମର ତ ଏ ଜିନିଷ ଦରକାର ନାହିଁ, ଅଳ୍ପ ଦିନ ପରେ ସିଲେକ୍ସନ୍ ହୋଇଯିବ। ଯେଉଁମାନେ ଆପ୍ଲାଏ କରିବାକୁ ଚାହିଁବେ ବିଭିନ୍ନ ପୋଷ୍ଟ ବାହାରୁଛି, ପ୍ରିନ୍ସିପାଲ, ପିଜିଟି, ଟିଜିଟି, ଆମର ଟିଜିଟିରେ ମତଲବ ଆମେ ଯେହେତୁ ହାଇସ୍କୁଲ ଟିଚର ପାଇଁ ସ୍ୱପ୍ନ ଦେଖୁଛନ୍ତି, ଏଇ ଯେଉଁ ବାହାରୁ ଟିଜିଟି ସାଇନ୍ସ, ଏଇଟା ହେଉଛି ସିବିଜେଡ଼ ପୋଷ୍ଟ। ପୁଣି ଦେଖିବେ 92 ପୋଷ୍ଟ ବାହାରିଛି, ତା ମାନେ କ'ଣ ଓଡ଼ିଶାରେ କ'ଣ ଏଡ଼ ବଡ଼ ଓଡ଼ିଶାରେ 92ଟା ଟିଚର ଆବଶ୍ୟକତା ଅଛି, 92ଟା ଫ୍ରେଶ୍ ଭାକାନ୍ସି କ୍ରିଏଟ୍ ହେଇଛି। ଆଗକୁ ଆହୁରି ଗଦା ହେବ, ଏଇ 92ଟା 192 ହେଇଯିବ କି 292 592 ହେଇପାରେ କି ନାହିଁ, ହେବ ଆଗକୁ 4ରୁ 5 ବର୍ଷ ପରେ ଦେଖିବେ। ହର ହର ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ୱେଭି ଥିବ, ଏଇଟା ହେଉଛି ରିଅଲ ଫ୍ୟାକ୍ଟ। ସେଥିପାଇଁ ଏଇ ୱେଭିରେ ବହୁତ ପୋଷ୍ଟ ବାହାରିବ, ହେଇଥାଇପାରେ ୱେଭିରେ କମ୍ପିଟିସନ ମାନେ ଆପଣଙ୍କୁ ଏକ୍ଜାମ ଟିକେ ଟଫ୍ ଲାଗେ, କିନ୍ତୁ ପ୍ରିପାରେସନ ବର୍ଷେ 2 ବର୍ଷ ପରେ ସେ ଏକ୍ଜାମ ବି ଇଜି ହେଇଯିବ। ତାହେଲେ ଯେଉଁମାନେ ହାଇସ୍କୁଲ ଟିଚର ପ୍ରିପାରେସନ କରୁଛନ୍ତି, ଏଇ ପିଜିଟି ସାଇନ୍ସ ପାଇଁ ପ୍ରିପାରେସନ କରିବେ ସମାନ ପୁରା, ମାନେ ପ୍ରିପାରେସନ ଗୋଟିଏ ହେବ, ଆମର 2 ପ୍ରକାର ଏକ୍ଜାମକୁ କରିବ। ତାହେଲେ ସାଲାରି ବି ଦେଖିପାରୁଥିବେ, 44,900 ପେ, ମାନେ ଗ୍ରେଡ୍ ପେ ତାଙ୍କର ବେଶିକ ପେ 44,900, ପୁଣି ପେ ଲେବୁଲ 10, ବଢ଼ିଆ ସାଲାରି ଅଛି, ଜବରଦସ୍ତ। ବେଶୀ ପୋଷ୍ଟ ବାହାରେନି, ଓଏଭିଏସ୍ର ପ୍ରତି ଇୟର ବାହାରେ, ଆଉ ଅଳ୍ପ ଅଳ୍ପ ପୋଷ୍ଟ ବାହାର କରନ୍ତି, ଆଉ ପିଲା ଏଇ 92 ପୋଷ୍ଟକୁ ଦେଖିକି ଆପ୍ଲାଏ କରିବେ ନାହିଁ। କିନ୍ତୁ ନାହିଁ, ବହୁତ ଦେଖେ ଏକ୍ଜାମ ଯେତେବେଳେ ଦେଉଛନ୍ତି ପୁରା ରିଅଲ ଫ୍ୟାକ୍ଟ। ଏମିତି ଛୁଆ ଅଛନ୍ତି ଯେଉଁମାନେ ସବୁ ବାହାରେ ଜବ୍ କଲେଣି, ମାନେ ବାହାରେ କି ପ୍ରାଇଭେଟ କମ୍ପାନୀରେ ଜବ୍ କରୁଥିବେ, ହଉ ଗୋଟେ ଟ୍ରାଏ ନେଇଯିବା, ୱାନ୍ ଟ୍ରାଏ ନେଇଯିବା। ଆଉ କିଛି ଅଛନ୍ତି କ'ଣ ନା ଏଜ୍ ପଳେଇ ଗଲାଣି, ମ୍ୟାରେଡ଼ ଫ୍ୟାରେଡ଼ ହେଇଗଲେଣି, ସେମାନେ ବି ଟ୍ରାଏ ନେଉଛନ୍ତି କି ନେଉଛନ୍ତି, ଏତେ ଭିତରେ ସିରିୟସଲି ମାତ୍ର 50% ଛୁଆ ସିରିୟସ୍ ହେଇକି ଜବ୍ର ପ୍ରିପାରେସନ୍ କରୁଛନ୍ତି, ନହେଲେ ସମସ୍ତେ ଇଆଡ଼େ ସିଆଡ଼େ ଇଏ ୟୁଟ୍ୟୁବ୍ ସିଏ ୟୁଟ୍ୟୁବ୍ ବୁଲୁଥିବେ କି ନାହିଁ। ଆପଣ ମାଇଣ୍ଡ ସେଟ୍ କରିବେ କି ନାହିଁ, ମୁଁ ଫିକ୍ସ ମାଇଣ୍ଡ ସେଟ୍ କରିଦେବି ଆଉ ପ୍ରିପାରେସନକୁ ବେଷ୍ଟ କରିବି। ଏଇ 92 ସିଟ୍ ହଉ, 92ରେ ପା ମୁଁ ଗୋଟିଏ ସିଟ୍ ପାଇବି, ଆଉ 91 ସିଟ୍ ଆଉ କିଏ ନେଇ ଯେଉଁ ମୋର ମତଲବ ନାହିଁ, ସିଟ୍କୁ ଦେଖିବେ ନାହିଁ, ଆପଣ ଜବ୍କୁ ଫୋକସ୍ କରିବେ କି ନାହିଁ। ମୁଁ ଓଏଭି ଗୋଟିଏ ଜବ୍ ଆସୁଛି ଭାକାନ୍ସି, ମୁଁ ଓଏଭିରେ ଆଡ୍ କରିବି, ତାହେଲେ ଦେଖିପାରିବେ ୟାର ଡିଟେଲ କାଟାଗୋରାଇଜ୍, ମାନେ ଭାକାନ୍ସି ବାହାରି ଯାଇଛି ସବୁ କିଛି ଏଠି ବି, ମାନେ ଜାଣିପାରିବେ ଯେତେବେଳେ ନୂଆ ଯେତେବେଳେ ବାହାରିବ ନୋଟିଫିକେସନ୍, ଏଇଠି ଭାକାନ୍ସି ଦେଖିପାରିବେ କି ନାହିଁ କେତେ ଅଛି, ଟୋଟାଲ ସବୁ ଡିଟେଲ୍ସ ଆପଣ ପାଇଯିବେ। ଯଦି ଏଲିଜିବିଲିଟି କ୍ରାଇଟେରିଆକୁ ଆପଣ ଆସିବେ, ଏଲିଜିବିଲିଟି କ୍ରାଇଟେରିଆରେ ଆମର କ'ଣ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଏଇ ଯେଉଁ 3.1.4 ଏଇ ପଏଣ୍ଟଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଟିଜିଟି ପାଇଁ ପ୍ରିପାରେସନ୍ କରିବେ, ଟିଜିଟିର ମ୍ୟାଥମେଟିକ୍ସରେ ପିସିଏମ୍ ପିଲା ପଳେଇଲେ, ସିବିଜେଡ଼ ପିଲା ଆସିବେ କାହା ଭିତରେ ନା ଟିଜିଟି ସାଇନ୍ସ ଭିତରେ ଆସିବେ, ସେମାନେ କ'ଣ କରିବେ ନା ଦେ ମୋଷ୍ଟ ହାଭ୍ ପାସ୍ଡ ଓଷ୍ଟେଟ୍ ବା ଓଟିଇଟି ପେପର ଟୁ, ନହେଲେ ସିଟିଇଟି ପେପର ଟୁ। ଆପଣ କ'ଣ କରିବେ ନା ଏବେ ଟାର୍ଗେଟ୍ ନେବେ, ଯଦି ମୁଁ ଫ୍ରେଶ୍ ବିଇଡ଼ି କରୁଛି, ମୁଁ ୱେଷ୍ଟେଟ୍ର ୱେଷ୍ଟେଟ୍ ପାଇଁ କ୍ଲିୟର କରିବି, ତା ସହିତ ଓଟିଇଟି ପେପର ଟୁ କ୍ଲିୟର କରିକି ରଖିବି, ସିଟିଇଟି ପେପର ଟୁ କ୍ଲିୟର କରିକି ରଖିବି, ତିନିଟା ସାର୍ଟିଫିକେଟ୍କୁ ମୋ ପାଖରେ ରହିବ। ଜବ୍ ହେବ ନ ହେବ, ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇ ତିନିଟା ଏଲିଜିବିଲିଟି ଟେଷ୍ଟର ପେପର ଟୁ ଯାକ ପୋର୍ସନ୍, ଯେମିତି ୱେଷ୍ଟେଟ୍ରେ ମାନେ ଆପ୍ଲାଏ କରିବେ, ୱେଷ୍ଟେଟ୍ ତ ନର୍ମାଲ ହେଇଗଲା, ସମସ୍ତେ କ୍ୱାଲିଫାଇ କରିଯାଉଛନ୍ତି, ଓଟିଇଟି ପେପର ଟୁ ସିଟିଇଟି ପେପର ଟୁ ପାଇଁ ଆପଣ ଟ୍ରାଏ କରିବେ, ଏ ତିନିଟା ସାର୍ଟିଫିକେଟ୍କୁ ରଖିବେ। ବା ଯଦି ଆପଣଙ୍କର ୱେଷ୍ଟେଟ୍ ଆପଣଙ୍କର କ୍ଲିୟର ଅଛି, ଓଟିଇଟି ପେପର ଟୁ ବି କ୍ଲିୟର ଅଛି, ଆଉ ଦରକାର ନାହିଁ ସିଟିଇଟିର, ଯଦି ସିଟିଇଟି ପେପର ଟୁ କ୍ଲିୟର କରିବେ ଏଇଟା ହେଉଛି ଏକ୍ସଟ୍ରା କି ନାହିଁ, ତାହେଲେ ଆମକୁ ଫାଷ୍ଟ ଷ୍ଟେପ୍ ହେଉଛି ଓଟିଇଟି ୱେଷ୍ଟେଟ୍ ଆଉ ସିଟିଇଟିର ପେପର ଟୁକୁ କ୍ଲିୟର କରିକି ରଖିବାର ଅଛି। ଆପଣ କ୍ୱାଲିଫାଇ କରିକି ରଖିଦେଲେ ସବୁ ଯାକ କ'ଣ କରିବେ, ଲାଇନ୍ ବାଇ ଲାଇନ୍ ପଢ଼ିପାରିବେ, କେଉଁ ଭଳିଆ କ'ଣ ଅଛି ଏସବୁ ଜିନିଷ ଆମର ଦରକାର ନାହିଁ। ଏଠି ବି ସେ ଲେଖିଦେଇଛି, ଆପଣ ସବୁ ଜିନିଷ ପାସ୍ ନ କଲେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତା ସହିତ ଆପଣଙ୍କୁ ବିଇଡ଼ି ଗୋଟିଏ କରିବାକୁ ପଡ଼ିବ, ଆପଣଙ୍କୁ ମିନିମମ୍ ବିଏସ୍ସି ଆପଣ କ'ଣ କରିଥିବେ ନା ସାଇନ୍ସରେ କରିଥିବେ, ବିଏସ୍ସିରେ କରିଥିବେ, ବ୍ୟାଚଲର୍ ଇନ୍ ସାଇନ୍ସ ଡିଗ୍ରୀରେ ଆପଣ କରିଥିବେ, ତା ସହିତ ବିଇଡ଼ି ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଏବେ କରୁଛନ୍ତି ବିଇଡ଼ି ଫ୍ରେଶ୍ କ୍ୟାଣ୍ଡିଡେଟ୍, ବିଇଡ଼ିରେ ବହୁତ ପିଲା ଆଉଟର୍ ଷ୍ଟେଟ୍ରେ ବିଇଡ଼ି କରନ୍ତି, ବେଶୀ ତ କ୍ଲାସ୍ ନାହିଁ, କିଛି ପ୍ରେସର ନାହିଁ, ଆପଣ ଏ ସିଲାବସ୍କୁ ଷ୍ଟାର୍ଟିଂ କରିବେ ପଢ଼ାପଢ଼ି, ଏସବୁ ଜିନିଷ ଏବେଠୁ ଷ୍ଟାର୍ଟ କଲା ପରେ ବିଇଡ଼ି ସରୁଥିବ, ମୋର ଷ୍ଟେଟ୍ ଓଟିଇଟି କ୍ଲିୟର ହୋଇଥିବ, ଆଉ ଏ ସିଲାବସ୍ ଅଧା ଯାକ ମୁଁ ଏଣ୍ଡ କରି ପକେଇଥିବି, ତାହେଲେ ପ୍ରିପାରେସନକୁ ଆଜିଠୁ କରିବାର ଅଛି। ଦେଖିଦେଖି ପ୍ରିନ୍ସିପାଲ୍ ପାଇଁ କ'ଣ କ'ଣ ଏଲିଜିବିଲିଟି, ଆମେ ସିଧାସଳଖ କେଉଁଠିକି ଯିବା, ଟିଜିଟି ସାଇନ୍ସ ପାଖକୁ ଯିବା କି ନାହିଁ, ଟିଜିଟି ଟିଜିଟି ସାଇନ୍ସରେ ଦେଖିବେ, ଏଇ ଯେଉଁ ଟିଜିଟି ଲେଖାଇନି ଫର ଟିଜିଟି, ଏଇ ଟିଜିଟି 3 ନମ୍ବର ପଏଣ୍ଟକୁ ଟିକେ ପଢ଼ି ପକେଇବେ, କ'ଣ କ'ଣ ମାନେ ହେଉଛି, କେଉଁଠି କେଉଁଠି ମାନେ ମାନେ ପ୍ରତିବର୍ଷ କ'ଣ ହେଉଛି ନା କିଛି କିଛି ଏଲିଜିବିଲିଟି ଚେଞ୍ଜ ହେଉଛି, ଆମର ଟିଜିଟି ସାଇନ୍ସରେ କେଉଁମାନେ ଆପ୍ଲାଏ କରିବେ। ଯଦି ଆପଣ +3ରେ ବୋଟାନି, ଜୁଲୋଜି, କେମେଷ୍ଟ୍ରି, ବାୟୋଟେକ୍ନୋଲୋଜି ଆଉ ଲାଇଫ୍ ସାଇନ୍ସ, ଏଇ 3ଟା ଜିନିଷକୁ ନେଇକି ଆପଣ +3 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣ ଓଏଭି ଆପ୍ଲାଏ କରିପାରିବେ। ଏଇ 2ଟା ଚାପ୍ଟରରୁ ଆପଣ ମାନେ ଏଇ ଏତିକି ସବଜେକ୍ଟ ଭିତରେ ଆପଣ 2ଟା ସବଜେକ୍ଟ ଯଦି ପଢ଼ିଛନ୍ତି ତାହେଲେ ଆପଣ କରିପାରିବେ, ଲେକିନ୍ ଏନି 3, ହଁ ଏନି 3 3ଟା ସବଜେକ୍ଟ ଆପଣଙ୍କୁ ପଢ଼ିବା ଦରକାର, ଯେମିତି ବଟନି, ଜୁଲୋଜି, କେମେଷ୍ଟ୍ରି, ସମସ୍ତଙ୍କର ମୋଷ୍ଟ କମନ୍ କି ନାହିଁ, ବଟନି, ଜୁଲୋଜି, କେମେଷ୍ଟ୍ରି ଆପଣ ଆପ୍ଲାଏ ହିଁ କରିଦେବେ, ତାହେଲେ କ୍ଲିୟରାନ୍ସ, ତାହେଲେ ହାଇସ୍କୁଲ ଟିଚର ଯାହା ଓଏଭିର ସେଇଆ କି ନାହିଁ, ଓଏଭିର ସେଇଟା। ଆଉ ଅନ୍ୟମାନେ ଯଦି ଅନ୍ୟ ମାନେ ପ୍ରିନ୍ସିପାଲ ଫ୍ରିନ୍ସିପାଲ ପାଇଁ ଆପ୍ଲାଏ କରିବେ, ସେ ରେସ୍ପେକ୍ଟେଡ଼ କ'ଣ କରିବେ, ଯାଇକି କ୍ୱାଲିଫିକେସନକୁ ଚେକ୍ କରିଦେବେ କି ନାହିଁ, ପିଡିଏଫ୍ଟାକୁ ଭଲସେ କ'ଣ କରିବେ ଚେକ୍ କରିଦେବେ। ଆଉ ଇଏ ଏଲିଜିବିଲିଟି ଆମର ଏସବୁ ଜିନିଷରେ ଆଉ କିଛି ଦରକାର ନାହିଁ, ଆମେ ଏବେ ସିଧାସଳଖ ଯିବା ଏକ୍ଜାମକୁ। ଏକ୍ଜାମ କେଉଁ ଭଳିଆ ହୁଏ, ସେଥିରେ ଆମକୁ କ୍ୱାଲିଫାଇ କରିବା ପାଇଁ କ'ଣ ଅଛି, ଏବେ ଆସିଗଲା କ'ଣ ନା ଏଇଠି ଆପଣଙ୍କୁ ବୁଝିବାର ଅଛି, କହିଲା କି ସିଲେକ୍ସନ ପ୍ରୋସିଡ଼ିଅର। ସିଲେକ୍ସନ ପ୍ରୋସିଡ଼ିଅରରେ ଆପଣଙ୍କୁ ସିବିଟି କରାଯିବ, ତାହେଲେ ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣ ଦେଇକି ପାସ୍ କରିବେ, ଇଏ ହେଉଛି ଅନଲାଇନ୍ ଏକ୍ଜାମ କରାଯିବ। ଆଉ ଏବେ କ'ଣ କରିବେ ନା ଦେଖିବେ, ସେ ଯେଉଁ ଅନଲାଇନ୍ରେ ଯେଉଁ କୋଶ୍ଚିନ୍ ପେପର ଥିବ, ଇଏ ବାଇଲିଙ୍ଗୁଆଲ କୋଶ୍ଚିନ୍ ପେପର ଆପଣ ଚୁଜ୍ କରିପାରିବେ, ଇଂଲିଶରେ ଆପଣ ଦେବାକୁ ଚାହିଁଲେ ଇଂଲିଶରେ ଦେଇପାରିବେ, ଓଡ଼ିଆ ମୋଡ଼୍ରେ ଦେବାକୁ ଚାହିଁଲେ ଆପଣ ଓଡ଼ିଆ ବି ଦେଇପାରିବେ, ସବୁ ପ୍ରକାର ସୁବିଧା ଅଛି। ନେକ୍ସଟକୁ ପଳେଇ ଆସିବେ, ଏବେ ଦେଖିବେ ଯଦି ଟିକେ କ'ଣ କରିବେ ନା ତଳକୁ ଆସିଯିବେ, ଏଠି ଲେଖିଛି ଆପଣ ଯଦି ଏଇ ଏକ୍ଜାମ ପାଇଁ ଆପ୍ଲାଏ କରିବେ, ଏଇ ଏଇ ସେଣ୍ଟରରେ ଏକ୍ଜାମ ପଡ଼ିବ,
ତାହେଲେ ଆପଣ ଦେଖିବେ ମୋ ଘର ପାଖରେ କେଉଁ କେଉଁ ସେଣ୍ଟର ଅଛି, ମୋ ପାଇଁ କେଉଁଟା ସୁଇଟେବୁଲ୍ ହେବ, ତାହେଲେ ଆପ୍ଲାଏ କରିବେ କି ନାହିଁ। ଯଦି ଭୁବନେଶ୍ୱର ଆପଣଙ୍କର ମାନେ ରେସ୍ପେକ୍ଟେଡ୍ ସେଣ୍ଟର ଆପଣଙ୍କ ହୋମ୍ ପାଖରେ ସୁଇଟେବୁଲ୍ ହେଉନାହିଁ, ତାହେଲେ ଆପଣ ନିୟର ଡିଷ୍ଟ୍ରିକ୍ଟ ପକେଇବେ, ୟାକୁ ବି ଟିକେ ଭଲ୍ୟୁ କରିବେ। ସବୁ ଜିନିଷ ମାନେ କମ୍ୟୁନିକେସନ୍ ସୁବିଧା ଥିବ, ଏକ୍ଜାମ୍ଟା ଦେଉଛି ମାନେ ମୋର ବେଷ୍ଟ ଦେବାର ଅଛି, ଯେମିତି କ୍ୱାଲିଫିକେସନ୍ କରିବାର ମାନେ ଏକାଥରେ କ୍ୱାଲିଫାଇ କରିବି ବୋଲି ଭାବିଦେବେ ଲେଖିଛି। ତାପରକୁ ପଳେଇ ଆସିବେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଏ ଇନଫର୍ମେସନ୍କୁ ଆପଣ ପଢ଼ିପାରିବେ ନହେଲେ ସ୍କିପ୍ କରିଦେବେ। ଟିକେ ତଳକୁ ଆପଣ ପଳେଇବେ ଲେଖା ହେଇଥିବ କ'ଣ ନା ଏକ୍ଜାମ୍ ଡିଟେଲ୍ସ ତଳେ ମେନ୍ସନ୍ ଥିବ, ଟିକେ ତଳକୁ ପଳେଇବେ କି ଆପଣ ଏଇ ଡିଟେଲ୍ ପାଇଁ ଏଇ ୱେବସାଇଟ୍କୁ ଚେକ୍ କରିପାରିବେ। ପ୍ରତିବର୍ଷ ଭାକାନ୍ସି www.ebvi.edu.ein ବାହାରୁଛି, ଯାଇକି ଚେକ୍ କରିପାରିବେ। ସବୁ ଜିନିଷ ଲେଖିଦେଇଛି, କେଉଁ କେଉଁ ଜିନିଷ ଆପଣଙ୍କର ଚେକ୍ ହେବ, ଏ ଜିନିଷ ସବୁ ଆପଣଙ୍କୁ ଡିଟେଲ୍ ଖାଲି ନିଜେ ପଢ଼ିଦେବାର ଅଛି। ଆଉ ଆପ୍ଲିକେସନ୍ ଫି ତାର ଯେତେ ଟଙ୍କା ଥିବ, 1200-1400 ଟଙ୍କା ଯାହା ଥିବ ଆପଣ ଦେଇଦେବେ। ଆଉ କେମିତି ଆପ୍ଲାଏ କରିବେ, ଏ ପ୍ରୋସେସ୍ ବି କ'ଣ କରିଛି ନା ଦେଇଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କ'ଣ କରିବେ ଆପ୍ଲାଏ କରିବେ। ଯେତେବେଳେ ଆପ୍ଲିକେସନ୍ ଆପଣଙ୍କର ମାନେ ଆପ୍ଲାଏ ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କୁ ଏସବୁ ଜିନିଷ ଦରକାର ଅଛି। ଏବେ ଏସବୁ ଜିନିଷର କିଛି କ'ଣ ଅଛି ନା ଦରକାର ନାହିଁ। ଏବେ ଆସିଲା କ'ଣ ନା ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏକ୍ଜାମ୍ କେମିତି ହୁଏ। ଯଦି ଆପଣ କ'ଣ କରିବେ ନା ଏକ୍ଜାମ୍ ପାଇଁ ଆପଣ ଓରିଡ଼ି ଥିବେ, ଏଇ ଜିନିଷଟାକୁ ଦେଖିବେ, କେଉଁ ଜିନିଷଟାକୁ ନା ସ୍କିମ୍ ଅଫ୍ ଏକ୍ଜାମିନେସନ୍କୁ ଆମର ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ପ୍ରିନ୍ସିପାଲ୍ ପାଇଁ ହେଉ, ସେ ଟିଜିଟି ପାଇଁ ହେଉ, ସମସ୍ତଙ୍କର କ'ଣ ଅଛି ନା ଏକା ଅଛି, ଆମେ ଟିଜିଟି କଥା ଦେଖିବା। ଆମେ ଯେହେତୁ ଟିଜିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେଖିବା ଏଇ ଟିଜିଟିରେ ଆପଣ ଯଦି ଏକ୍ଜାମ୍ ଦେବାକୁ ଯିବେ, ସିଙ୍ଗଲ ଗୋଟିଏ ଦିନ ଏକ୍ଜାମ୍ ହେବ, ଗୋଟିଏ ଦିନର ଏକ୍ଜାମ୍ ହେବ, କେତେଟା କୋଶ୍ଚିନ୍ ପଡ଼ିବ, 200 ମାର୍କର କୋଶ୍ଚିନ୍ ପଡ଼ିବ, ଟୋଟାଲ 200ଟା ଆପଣଙ୍କୁ କୋଶ୍ଚିନ୍ ପଡ଼ିବ, ପଡ଼ିଯିବ। ସେ ଯେଉଁ କୋଶ୍ଚିନ୍ ଥିବ, ଯେମିତି ହାଇସ୍କୁଲ ଟିଚରରେ ପ୍ରିଲିମିନାରି ଆଉ ମେନ୍ସ ହେଉଛି, ଏଠି ସେମିତି ତା ନା ପ୍ରିଲିମିନାରି ଆଉ ମେନ୍ସ ନୁହେଁ, ତା'ର ଡିଫରେଣ୍ଟ ପାର୍ଟ ବାଇ ପାର୍ଟ କରିଦେଇଛି। କ'ଣ କହିଲା ନା ଫାର୍ଷ୍ଟ ଗୋଟିଏ ଲେଖାଇଥିବ ପାର୍ଟ ୱାନ୍ ବା ସେକ୍ସନ୍ ୱାନ୍, ସେଇ ପାର୍ଟ ୱାନ୍ରେ କେତେ ମାର୍କର ପ୍ରଶ୍ନ ଆସିବ, ଗୋଟିଏ ଅଛି ପାର୍ଟ ୱାନ୍, ପାର୍ଟ ୱାନ୍ରେ ଟୋଟାଲ 40 ମାର୍କର ପ୍ରଶ୍ନ ଆସିବ, 20 ମାର୍କ ଆସିବ ଇଂଲିଶରୁ, ଯେମିତି ଇଂଲିଶ ଗ୍ରାମାର ଇଂଲିଶ ଏସବୁ ଜିନିଷ ପଢ଼ିକି ନେଇ ପେସେସ ଫେସେସ ଏଇଭଳି ଇଂଲିଶ ଉପରୁ କୋଶ୍ଚିନ୍ ଆସିବ, ଆଉ ଓଡ଼ିଆରୁ 20ଟା ପ୍ରଶ୍ନ ଆସିବ। ଟୋଟାଲ ହେଉଛି 1 ମାର୍କ ପ୍ରତ୍ୟେକ କୋଶ୍ଚିନ୍, 1 ମାର୍କ ମାନେ 40ଟା କୋଶ୍ଚିନ୍, 40 ମାର୍କ ପଡ଼ିବ। ଲେଖିଦେଇଛି, ଦ ମାର୍କ ସିକ୍ୟୁର୍ଡ ଇନ୍ ଦ ସିବିଟି ପାର୍ଟ ୱାନ୍ ୱିଲ୍ ନଟ୍ ବି କନ୍ସିଡର୍ଡ ଫର୍ ସର୍ଟ ଲିଷ୍ଟିଂ ଅଫ୍ ଦ କ୍ୟାଣ୍ଡିଡେଟ୍। ତା'ମାନେ ଆପଣଙ୍କୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ବା ଇଣ୍ଟରଭ୍ୟୁ ପାଇଁ ଯେଉଁ ଲିଷ୍ଟ ହେବ, ଇଏ 40 ମାର୍କ କାଉଣ୍ଟ ହେବ ନାହିଁ। ଇଏ 40 ମାର୍କ ହେଉଛି ଜଷ୍ଟ କ୍ୱାଲିଫାଇଙ୍ଗ ଇନ୍ ନେଚର, ଆପଣ ଖାଲି କ୍ୱାଲିଫାଇ କରିବେ। ତା'ମାନେ ପାର୍ଟ ୱାନ୍ରେ ଆପଣ କ'ଣ କରିବେ, ମିନିମମ୍ 5 ମାର୍କ ଇନ୍ ଇଚ୍ ଇଂଲିଶ ଆଣ୍ଡ ଓଡ଼ିଆ, ଆଣ୍ଡ ଟୋଟାଲ 13 ମାନେ ଏଇ 40 ମାର୍କରୁ ଇଂଲିଶ ଆଉ ଓଡ଼ିଆ ମିଶେଇକି ଆପଣଙ୍କୁ 13 ମାର୍କ ରଖିଦେବାର ଅଛି। ଟାର୍ଗେଟ୍ ନେଇଯିବେ 13 ମାର୍କ କ'ଣ ମାନେ ଟାର୍ଗେଟ୍ ନେଇଯିବେ 20 ମାର୍କ, ମୁଁ ଇଂଲିଶରୁ 10ଟା ଠିକ୍ କରିବି, ଓଡ଼ିଆରେ 10ଟା ଠିକ୍ କରିବି, ହେଇଯାଉଛି 20 ମାର୍କ, ମୁଁ କ୍ୱାଲିଫାଇ ହେଇଯିବି। ତା'ମାନେ ଯଦି ଆପଣ ଏଇ 40 ମାର୍କରୁ 13 ମାର୍କର ଉପରକୁ ରଖିଥିବେ, ସେ ପୁଣି ମିନିମମ୍ ଓଡ଼ିଆରେ 5 ଇଂଲିଶରେ 5 ମାର୍କ ଥିବ, ତାହେଲେ ଆପଣଙ୍କର ମାର୍କ କାଉଣ୍ଟ ପାଇଁ ଯିବ। ନେକ୍ସଟ ଏବେ ଆସିଲେ କ'ଣ ନା ଟୋଟାଲ 200 ମାର୍କର ପରୀକ୍ଷା ହେବ, 40 ମାର୍କ ପଡ଼ିଲେ କ୍ୱାଲିଫାଏ, ସେଟା ମୋର ମାନେ ବେଶୀ କାଉଣ୍ଟ ହେଉନି ସିଲେକ୍ସନ୍ ପାଇଁ। ନେକ୍ସଟ ଆସିଲେ କ'ଣ ନା ପାର୍ଟ ଟୁ ଆଉ ପାର୍ଟ ଥ୍ରୀ, ପାର୍ଟ ଟୁରେ କେତେଟା କୋଶ୍ଚିନ୍ ଥିବ, ପାର୍ଟ ଟୁରେ ଥିବ 60 କୋଶ୍ଚିନ୍, 30ଟା କୋଶ୍ଚିନ୍ ଆସିବ କରେଣ୍ଟ ଆଫେୟାର, 30ଟା କୋଶ୍ଚିନ୍ ଆସିବ ରିଜନିଂ। ତାହେଲେ ଆମକୁ କ'ଣ କ'ଣ ପଢ଼ିବାର ଅଛି, ଇଂଲିଶ ଓଡ଼ିଆ ପ୍ରିପାରେସନ୍ କରିବି, ଏଥିରେ ମୁଁ କ୍ୱାଲିଫାଇ ହୋଇଯିବି। ନର୍ମାଲି ଆପଣ ଯେଉଁ ଓଟିଇଟି ଓଷ୍ଟେଟ୍ ପାଇଁ ଯେଉଁ ପଢ଼ିବେ, ସେଇଭଳିଆ ପ୍ରିପାରେସନ୍ କଲେ ବି ଏକାଥରେ ଏଇ ପେପର୍ 1 ବି କ୍ଲିୟର୍ ହୋଇଯିବ। ନେକ୍ସଟ ଯେଉଁ ଆସିଲା ପାର୍ଟ ଟୁ ପାର୍ଟ ଥ୍ରୀ, କରେଣ୍ଟ ଆଫେୟାର ଆଉ ରିଜନିଂ, ଏଇ ଜିନିଷ ପ୍ରିପାରେସନ୍ କରିବାକୁ ହେଲେ ଆପଣଙ୍କୁ ଓଏଭିଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବାର ଅଛି। ଟିଜିଟି ସାଇନ୍ସରେ ପୂର୍ବରୁ ଯେତେ ପରୀକ୍ଷା ହୋଇଛି, ଆଉ ମାତ୍ର 2ରୁ 3 ଦିନ ଭିତରେ ମୋ ଟେଲିଗ୍ରାମ୍ ଗ୍ରୁପ୍ ଓଡ଼ିଆ ଟ୍ରିକ୍ସ ଜଏନ୍ କରିବେ, ସେଥିରେ ଗୋଟେ ଗୁଗଲ୍ ଡ୍ରାଇଭ୍ର ଲିଙ୍କ୍ ଥିବ, ସେଥିରେ ମୁଁ ସବୁ କୋଶ୍ଚିନ୍ ଅପଲୋଡ଼୍ କରିଦେବି, ନହେଲେ ଆଜି ବି ଦେଇଦେବି, ଯାଇକି ଜଏନ୍ କରିବେ। ସେଠି ଓଏଭିଏସ୍ର କୋଶ୍ଚିନ୍କୁ ପ୍ରଥମେ କୋଶ୍ଚିନ୍ ପ୍ୟାଟର୍ଣ୍ଣକୁ ଦେଖିବେ, କେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି, ମୋତେ କେଉଁ ଲେବୁଲ୍ର ପଢ଼ିବାର ଅଛି, ତାହେଲେ କରେଣ୍ଟ ଆଫେୟାର୍ ଆଉ ରିଜନିଂ 60 ମାର୍କର ପଡ଼ିବ, ବାକି ପଡ଼ିଯିବ ଟୋଟାଲ ରହିଲା କଣ୍ଟେଣ୍ଟ ହେଉଛି 100 ମାର୍କ। ତାହେଲେ କଣ୍ଟେଣ୍ଟ ହେଇଗଲା କେତେ ମାର୍କ ନା କଣ୍ଟେଣ୍ଟ ହେଇଗଲା 100 ମାର୍କର। ତାହେଲେ ଏବେ ଆମକୁ କେତେ ମାର୍କର ସିଲେକ୍ସନ୍ କରାଯିବ, ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଆପଣଙ୍କୁ ଏଇ 160 ମାର୍କରୁ ସିଲେକ୍ସନ୍ କରାଯିବ। ଆପଣ ଏଇ 160 ମାର୍କରୁ କେତେ ମାର୍କ ରଖିବେ, ଟାର୍ଗେଟ୍ ନେବେ ଆରାଉଣ୍ଡ 100। ଯଦି ମୁଁ 100 ଆରାଉଣ୍ଡ ସ୍କୋର କରିଦେଉଛି ଏଇ ଯେଉଁ ରିଜନିଂ ଆଉ କରେଣ୍ଟ ଆଫେୟାର ଆଉ ଏଇ ଯେଉଁ କଣ୍ଟେଣ୍ଟ ମାନେ କେମିଷ୍ଟ୍ରି ବଟାନି ଜୁଲୋଜିରେ, ତାହେଲେ ମୋତେ 100 ମାର୍କ ରଖିଲେ ମୁଁ ଇଣ୍ଟରଭ୍ୟୁ ପାଇଁ ଯିବି। ଇଣ୍ଟରଭ୍ୟୁ ଯେତେବେଳେ କରାଯିବ, ଆପଣଙ୍କ ସେଟା ଡକୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରେ ଆପଣଙ୍କୁ 40 ମାର୍କର ଇଣ୍ଟରଭ୍ୟୁ କରାଯିବ। ଯେଉଁମାନେ ସବୁ ଇଣ୍ଟରଭ୍ୟୁ କରିବେ, ଏଥର ତ ମୁଁ ପଚାରିକି ଯେତିକି ବୁଝିଛି, ମାନେ ରାମ ଭାଇ ଯାଇଥିଲେ ସେମାନେ ମାନେ ତାଙ୍କୁ ପଚାରିଛି, ଆଉ ଜଣେ ଭାଇ ମୋତେ ଫୋନ୍ କରିଥିଲେ, ତାଙ୍କ ନାଁଟା ଅବଶ୍ୟ ମୁଁ ପଚାରି ପାରିନି, ସେ ବି ୱେଭ୍ ଯାଇଥିଲେ, ସେ ତ ଅବଶ୍ୟ ଟିକେ ନର୍ଭସ୍ ଫିଲ୍ କଲେ। ଓଏଭିଏସ୍ରେ ସବୁ ଆପ୍ଲିକେସନ୍ ବେସ୍ଡ କୋଶ୍ଚିନ୍, ମାନେ ଆପଣଙ୍କୁ କେହି ପଚାରିବନି କି 5 କିଙ୍ଗଡମ୍ ସିଷ୍ଟମ୍ କ୍ଲିୟର୍ କରିଛନ୍ତି, ଡାଇରେକ୍ଟ କୋଶ୍ଚିନ୍ ଥିବ, ସବୁ ଆପ୍ଲିକେସନ୍ ବେସ୍ର। ଏଇ ଜିନିଷ ହେଲେ ଏଇ ଜିନିଷ କାହିଁ କହୁଛି ପୁରା ସେଭଳି ଆପ୍ଲିକେସନ୍ ବେସ୍ର ସବୁ କୋଶ୍ଚିନ୍ କରନ୍ତି। ଫାର୍ଷ୍ଟ ଆପଣ ଟାର୍ଗେଟ୍ ନେବେ, ମୁଁ ଏଇ ଯେଉଁ 40 ମାର୍କ ପେପର୍ 1କୁ କ୍ଲିୟର୍ କରିବି, ପେପର୍ 1 ମୋର ଯଦି କ୍ଲିୟର୍ ହେଇଗଲା, ତାପରେ ପାର୍ଟ 2 ପାର୍ଟ 3ରେ ମୁଁ 100 ଆରାଉଣ୍ଡ ସ୍କୋର କରିଦେଲି। ମନେ ରଖିବେ, ଯେତେ ଆପଣ ଏଇ 100 ଯେଉଁ 60ରୁ ଯେତେ ହାଇ ଲେବୁଲ୍ ସ୍କୋର କରିବେ, ଆପଣଙ୍କର ମେରିଟ୍ ଲିଷ୍ଟ ଫାଇନାଲ ମେରିଟ୍ ଲିଷ୍ଟରେ ଆସିବାର ଚାନ୍ସ ହାଇ। ତାପରେ ଇଣ୍ଟରଭ୍ୟୁକୁ ଗଲେ, ଆପଣ ଇଣ୍ଟରଭ୍ୟୁରେ ନର୍ମାଲ ବି ଯଦି ଆପଣ ଆଟେଣ୍ଡ କରିବେ ଗୋଟେ ଇଣ୍ଟରଭ୍ୟୁକୁ ନର୍ମାଲି, କୋଶ୍ଚିନ୍ 10ଟା ପଚାରିଲେ ଆପଣ 5-6ଟା କରୁଛନ୍ତି ବି ଆପଣ ପାଇଯିବେ। ଏବେ କ'ଣ ହେବ ନା ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ। ଫାଇନାଲ ମେରିଟ୍ ଲିଷ୍ଟରେ କ'ଣ କରାଯିବ, ପାର୍ଟ 2 ପାର୍ଟ 3ର 70%, ମନେ କରାଯାଉ ଆପଣ 160ରୁ ରଖିଛନ୍ତି 100 ମାର୍କ, ୟାର 70% କାଉଣ୍ଟ ହେବ, ମାନେ 70 ମାର୍କ କାଉଣ୍ଟ ହେଲା। ଇଣ୍ଟରଭ୍ୟୁର 30% ଆପଣ କରିଛନ୍ତି ଇଣ୍ଟରଭ୍ୟୁରେ 40ରୁ ରଖିଦେଇଛନ୍ତି, ମନେ କରାଯାଉ ଆପଣ 40ରୁ ମନେ କରାଯାଉ କ'ଣ କଲେ ନା 30 ମାର୍କ ରଖିଦେଇଛନ୍ତି, ତାହେଲେ କ'ଣ ହେବ ନା ୟାର 30% ପାଖାପାଖି 9-10 ମାର୍କ, ଭାବି ଦିଅନ୍ତୁ 10 ଧର କାଉଣ୍ଟ କଲେ, ଟୋଟାଲ ଆପଣଙ୍କର ଫାଇନାଲ ସ୍କୋର କେତେ ହେଇଯିବ, ଫାଇନାଲ ସ୍କୋର ହେଇଯିବ 80। ଏଇଭଳିଆ ଆପଣଙ୍କର କାଉଣ୍ଟ ହୁଏ, ବୁଝିପାରିଲେ।
ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ ଯେଉଁ 40 ମାର୍କର ତାର 30%କୁ ନେବେ, ଆପଣ ଯେତେ ସ୍କୋର କରିବେ ତାର 30%କୁ ନେବେ, ତା ସହିତ ଆପଣ ଯେତେ 160ରୁ ସ୍କୋର କଲେ ଆପଣଙ୍କୁ ସେଟା କାଉଣ୍ଟ ହେବ, ଜାଣିପାରୁଥିବେ। ଯଦି ଆପଣ ଏଇ ଜାଗାରେ କ'ଣ କରିଥିବେ, ହାଇ ସ୍କୋର କରିଥିବେ 120 110 ଏମିତି ଆରାଉଣ୍ଡ ସ୍କୋର କରିଥିବେ, ତାହେଲେ ଆପଣଙ୍କର ଆହୁରି ସ୍କୋର ବଢ଼ିପଡ଼ିବ କି ନାହିଁ, ବଢ଼ିପଡ଼ିବ। ତାପରେ ଫାଇନାଲ ସିଲେକ୍ସନ ଲିଷ୍ଟ ବାହାରିବ। ସମସ୍ତଙ୍କୁ ଏଇ ପ୍ରୋସେସ କେଉଁ ଭଳିଆ ୱେ ଭିଏସ୍ ହେଉଛି ବୁଝି ହେଇଗଲା କି ନାହିଁ? ବୁଝି ହେଇଗଲା। ଏବେ ସମସ୍ତେ ହାଇସ୍କୁଲ ଟିଚର ହେଉଛି ପ୍ରାଇମେରୀ ମନେ ରଖିଥିବେ, ହାଇସ୍କୁଲ ଟିଚର ହେଉଛି ମୋର ପ୍ରାଇମେରୀ ଲକ୍ଷ୍ୟ, ଆଉ ଗୋଟେ ସେକେଣ୍ଡାରୀ ବ୍ୟାକ୍ଅପ୍ ଅପସନ୍ ହେଉଛି ୱେ ଭିଏସ୍ କରିକି ଯିବେ। ଏବେ ପ୍ରଶ୍ନ ଆସିବ, ମୁଁ ପ୍ରିପାରେସନ୍ କରିବି, ପ୍ରଥମ କାମ କ'ଣ? ପ୍ରିପାରେସନ୍ର ଫାଷ୍ଟ ହେଉଛି ଆଡ଼ଭର୍ଟାଇଜମେଣ୍ଟରେ କଣ୍ଡିସନ୍ ବିଷୟରେ ଜାଣିବାର ଅଛି, ମୋତେ ପ୍ରୋସେସ୍ ଜାଣିବାର ଅଛି କି ନାହିଁ, ପ୍ରୋସେସ୍ ଆମେ ସର୍ଟଲି ଜାଣିଗଲେ କି ନାହିଁ, ପ୍ରୋସେସ୍ ଆମେ ସବୁ ଡିସ୍କସନ୍ କଲେ କ'ଣ କରିବାର ଅଛି। ଦ୍ୱିତୀୟ କାମ ହେଉଛି ସିଲାବସ୍, ସେକେଣ୍ଡ କାମ ହେଉଛି ସିଲାବସ୍ ଜାଣିବାର ଅଛି, ତୃତୀୟ କାମ ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍। ସିଲାବସ୍ ଏ ସିଲାବସ୍ ମୁଁ ମୋ ଟେଲିଗ୍ରାମରେ ଅଲରେଡି ଦେଇଛି, ଯଦି ଆପଣ ପାଉନାହାନ୍ତି ତାପରେ ଦେଇଦେବି, କିଛି ନାହିଁ। ବେସିକ୍ ପ୍ରଶ୍ନ ମନେ ରଖିଥିବେ, ଏଇ ଯେଉଁ ହାଇସ୍କୁଲ ଟିଚର ବା ଓଏ ଭିଏସ୍ ପାଇଁ ଆପଣ ପ୍ରିପାରେସନ୍ କରିବେ, ଟିଜିଟି, ଆପଣଙ୍କୁ ମ୍ୟାକ୍ସିମମ୍ 12 ଲେବୁଲର ପ୍ରିପାରେସନ୍ କରିବାର ଅଛି, ତାଠୁ ଅଧିକ ଯିବାର ନାହିଁ। ଆଉ ମନେ ରଖିଥିବେ, ଏଇ ଓଏ ଭିଏସ୍ଟା କେଭିଏସ୍କୁ ଫଲୋ କରେ ବୋଲି ଆପଣ ଏନ୍ସିଆର୍ଟିକୁ ଫଲୋ କରିବାର ଅଛି, ଯେମିତି SSB ମାନେ ଦୁନିଆ ପ୍ରକାର କୋଶ୍ଚିନ୍ ପକାଉଛି, ଏଠି ସେଇ ଯାବତୀୟ କୋଶ୍ଚିନ୍ ପଡ଼େ ନାହିଁ, ଏଠି ପୁରା ଟୁ ଦି ପଏଣ୍ଟ କୋଶ୍ଚିନ୍ ପଡ଼େ ଆଉ ବେଷ୍ଟ କୋଶ୍ଚିନ୍ ପଡ଼େ, ଟିକେ ଇନ୍ଡାଇରେକ୍ଟ କିନ୍ତୁ ପଡ଼ିଥାଏ। ହେଲେ ମୋତେ 12 ଲେବୁଲ ପର୍ଯ୍ୟନ୍ତ କେମିଷ୍ଟ୍ରି ଆଉ ବଟନି ଜୁଲୋଜି ପଢ଼ିବାର ଅଛି। ସମସ୍ତେ କ'ଣ କରିବେ ନା, ଓଲ୍ଡ ଏନ୍ସିଆର୍ଟି ମନେ ରଖିଥିବେ, ନ୍ୟୁ ଏନ୍ସିଆର୍ଟି ନୁହେଁ, 2019-20 ଯେଉଁ ଏନ୍ସିଆର୍ଟି ଥିଲା ତାକୁ କହନ୍ତି ଓଲ୍ଡ ଏନ୍ସିଆର୍ଟି। ସେଇ ଓଲ୍ଡ ଏନ୍ସିଆର୍ଟିର PDF ବା ଯେଉଁଠି ବହି ମିଳିବ ଆପଣ ସେ ବହିକୁ ଆଣିବେ, ଏଇ ସିଲାବସ୍ରେ ଯେଉଁ ଯେଉଁ ଜିନିଷ ମେନ୍ସନ୍ ଅଛି ସେଠୁ ଦେଖି ପ୍ରିପାରେସନ୍ କରିବେ। ତାହେଲେ ଆମକୁ ପର୍ଟିକୁଲାରଲି ଓ ଏଭିଏସ୍ ପାଇଁ ଏଇ ଯେଉଁ କଣ୍ଟେଣ୍ଟ ପୋଜିସନ୍ ଯେଉଁ ଅଛି, କଣ୍ଟେଣ୍ଟ ପୋର୍ସନ୍, କେମିଷ୍ଟ୍ରି ବଟନି ଜୁଲୋଜି, ଏଇ ଏନ୍ସିଆର୍ଟିକୁ ଥରେ ନୁହେଁ, ମଲ୍ଟିପୁଲ୍ ଟାଇମ୍ କୋର୍ସକୁ ରିଭିଜନ୍ କରିବାର ଅଛି। ଏଉଠୁ ଆପଣ ପଢ଼ିବେ, ଏକୁ ନୋଟ୍ କରିବେ, ଆଉ ଯଦି ଆପଣଙ୍କର ଏଇ ଏନ୍ସିଆର୍ଟି ବହି କମ୍ପ୍ଲିଟ୍ ହେଇଯାଇଛି ତାହେଲେ ଆପଣ ଟ୍ରୁମ୍ୟାନ୍ ବାୟୋଲୋଜିକୁ ଆପଣ କିଣିପାରିବେ। ଟ୍ରୁମ୍ୟାନ୍ ବାୟୋଲୋଜି ମୋ ଚ୍ୟାନେଲର ସର୍ଟସ୍ ଅଛି, ଯାଇକି ଦେଖିକି କିଣିପାରିବେ, ଏଟା ହେଉଛି ଏକ୍ସଟ୍ରା। ଯଦି ନ କିଣିବେ, PDF କଲେକ୍ସନ୍ କରିକି ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ସିଲାବସ୍ ଦେଖି ପକାଇବେ, ମେଣ୍ଡେଲିଫ୍ ମାନେ ଏଇଟା କ'ଣ ଦେଇଛି, ଏଇଟା ଦେଇଛି ପିରିୟଡିକ୍ ଟାଇମ୍ ଟେବୁଲ୍ ଦେଇଛି ନାହିଁ, ଆମର ଯେଉଁ ଅଛି କ୍ଲାସିଫିକେସନ୍, ପିରିୟଡିକ୍ କ୍ଲାସିଫିକେସନ୍, କେମିକାଲ୍ ସବଷ୍ଟାନ୍ସ ମାନେ ଏସିଡ୍ ବେସ୍ ସଲ୍ଟ, କେମିକାଲ୍ ରିଆକ୍ସନ୍, ସବୁ 10th କ୍ଲାସ୍ରେ ଏସବୁ ଚାପ୍ଟର ଅଛି, ହେଇ ମେଟାଲ୍ ନନ୍ ମେଟାଲ୍ ସବୁ 10th ଲେବୁଲ୍ର, କାର୍ବନ୍ କମ୍ପାଉଣ୍ଡ ଏସବୁ 10th ଲେବୁଲ୍ରେ ଅଛି, 10th+2ରେ ଅଛି, ତାପରେ ଲାଇଫ୍ ପ୍ରୋସେସ୍ ଯାହା ସବୁ ବାୟୋଲୋଜିରେ ଅଛି ଏସବୁ ଜିନିଷ ଅଛି। ଖାଲି ଥରେ ଓଭରଲୁକ୍ କରିଦେବେ ସିଲାବସ୍ରେ କ'ଣ କ'ଣ ଅଛି, ଏ ସିଲାବସ୍କୁ ପ୍ରିଣ୍ଟ ବାହାର କରିକି ପାଖରେ ରଖିବେ। ହାଇସ୍କୁଲ ଟିଚର ନାହିଁ କି କଣ୍ଟ୍ରୋଲ କୋଡ଼ିନେସନ୍, ଏଠି ବି ଅଛି ହାଇସ୍କୁଲ ଟିଚର ରିପ୍ରଡକ୍ସନ୍ ନାହିଁ କି, ଅଛି ଏଠି, ଯାହା ଯାହା ହାଇସ୍କୁଲରେ ଅଛି ଏଠି ଟିକେ ଏକ୍ସଟ୍ରା ଜିନିଷ ସବୁ, ଏଟା 10th କ୍ଲାସ୍ରେ ନାହିଁ କି, ମାନବ ଚକ୍ଷୁ ଆଉ ବର୍ଣ୍ଣଜଗତ ଅଛି, ସବୁ ଜିନିଷ ହାଇସ୍କୁଲ ଟିଚରରେ ଅଛି, ଏଠି ଖାଲି ଟିକେ ଟିକେ ଏକ୍ସଟ୍ରା ଦେଇଥିବ। ତାହେଲେ ଆଉ କାମ ରହିଲା କ'ଣ, ଏ ସିଲାବସ୍କୁ ପାଇଯିବେ, ଏ ଆଡ଼ଭର୍ଟାଇଜମେଣ୍ଟ ବି ମୋ ଟେଲିଗ୍ରାମ୍ ଗ୍ରୁପ୍ରୁ ପାଇଯିବେ, ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ଯେଉଁଠୁ ପାଇଲି ଆଣିକି କଲେକ୍ସନ୍ କରିକି ଦେଇଦେବି, ଆପଣଙ୍କୁ ଦୁନିଆ ଜାଗାରୁ କଷ୍ଟ କରିବାକୁ ପଡ଼ିବ ନାହିଁ, ଏସବୁ ଜିନିଷ ପାଇଯିବେ। ତାପର କାମ ହେଉଛି ଆପଣ ଏବେ ପ୍ରିପାରେସନ୍କୁ ଷ୍ଟାର୍ଟ କରିବେ, ଟାର୍ଗେଟ୍ ନେବେ କି ମୋ ପାଖେ ପାଖାପାଖି 1 ବର୍ଷ ଟାଇମ୍ ଅଛି, ସ୍ଲୋ ଆଣ୍ଡ ଷ୍ଟେଡି ୱିନ୍ସ ଦ ରେସ୍, ମୁଁ କାହାକୁ କିଛି କହିବି ନାହିଁ, ଓଏଭିଏସ୍ରେ ପ୍ରିପାରେସନ୍ କରୁଛି ବୋଲି ଡେଲି କ'ଣ କରିବି, ମୁଁ ଟିକେ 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 ଷ୍ଟାର୍ଟ କରିବି। ଆପଣ ଟାଇମ୍ ଟେବୁଲ୍ ବନେଇ ଦେବେ କି ହାଇସ୍କୁଲ ଟିଚର ପାଇଁ ଡେର 70% ଟାଇମ୍ ଦେବି, ଏଇ ଓଏଭିଏସ୍ ପାଇଁ ମୁଁ 30% ଟାଇମ୍ ଟେବୁଲ୍ଟା ଫିକ୍ସ କରିବି। ଯଦି ଆପଣ 4 ଘଣ୍ଟା ଦିନକୁ ପଢ଼ୁଥିଲେ, ଓଏଭି ପାଇଁ 1 ଘଣ୍ଟା ଟାଇମ୍ ଦିଅନ୍ତୁ, ଆଉ RHT ପାଇଁ ଆପଣ 3 ଘଣ୍ଟା ଟାଇମ୍ ଦିଅନ୍ତୁ। ତା ସହିତ ଯଦି ଆପଣ ଚାହୁଁଛନ୍ତି ନାହିଁ, ମୁଁ ଓଏଭିଏସ୍କୁ ପ୍ରାଇମେରୀ ଫୋକସ୍ ଦେବି, ହାଇସ୍କୁଲ ଟିଚରକୁ ସେକେଣ୍ଡାରୀ, ବା ମୁଁ ହାଇସ୍କୁଲ ଟିଚର 2-3 ଥର ଟାଇମ୍ ମାନେ ଟ୍ରାଏ କଲିଣି, ମୋର ଏକ୍ସପିରିଏନ୍ସ ଅଛି, ତାହେଲେ ହାଇସ୍କୁଲ ଟିଚର ପ୍ରିପାରେସନ୍କୁ ଟିକେ କମେଇ ଦେଇକି ଓଏଭିଏସ୍ ଉପରେ ଫୋକସ୍ କରନ୍ତୁ। ଓଏଭିଏସ୍ ପ୍ରତିବର୍ଷ ଭାକାନ୍ସି ବାହାରେ, ଓଭିଅସ୍ଲି ବି ବାହାରିବ, କହିବାକୁ ପଡ଼ିବ ନାହିଁ ଆପଣଙ୍କୁ, ମାନେ କମ୍ପ୍ଲେନ୍ କରିବାର ନାହିଁ, ଓଏଭିଏସ୍ ଗୋଟେ ବଢ଼ିଆ ସଂସ୍ଥା, ରେସ୍ପେକ୍ଟେଡ୍ ସଂସ୍ଥା, ସେଥିରେ କରପ୍ସନ୍ ଫରପ୍ସନ୍ ଏସବୁ ଜିନିଷର ଚାନ୍ସ ନଥାଏ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଲେ ପ୍ରିପାରେସନ୍କୁ ଷ୍ଟାର୍ଟ କଲେ। ତାହେଲେ ଆଜି ଟାର୍ଗେଟ୍ ନେବେ କି ମୁଁ ଆଗାମୀ 2026 ଭିତରେ ହାଇସ୍କୁଲ ଟିଚର ହେଉ ନହେଲେ ଓଏଭି ହେଉ ଗୋଟିଏ କ୍ରାକ୍ କରିବି। ହେଇଥାଇପାରେ ଓଏଭି ପାଇଁ ମୋତେ ଟାଇମ୍ ଲାଗିବ, ଓଏଭି ପାଇଁ ଟିକେ କ'ଣ ହେଉଛି ନା, ଷ୍ଟ୍ରାଟେଜି ଟିକେ କଷ୍ଟ, ମାନେ ଟିକେ ମାନେ ଷ୍ଟ୍ରାଟେଜି ଟିକେ ମୋତେ ନୂଆ ବନେଇବାକୁ ପଡ଼ିବ, ବନେଇବେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିଲେ, ସବୁ କୋଶ୍ଚିନ୍ର କ'ଣ ସିଲାବସ୍କୁ ପ୍ରିଣ୍ଟ ମାରିଦେଲେ ଟାଇମ୍ ଟେବୁଲ୍ ଫିକ୍ସ କରିବେ, ପଢ଼ିବେ। ଆଉ ଗୋଟେ ପ୍ରଥମ କଥା ମନେ ରଖିବେ, ଏକ୍ସଟ୍ରା ଜିନିଷ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ହାଇସ୍କୁଲ ଟିଚର ଟିଜିଟି ସାଇନ୍ସର ବାୟୋଲୋଜି ପୋର୍ସନ୍ର ମୋତେ ଯେତିକି ଆସେ, ମୁଁ ତାର ନୂଆ ପ୍ଲେଲିଷ୍ଟ କରିକି MCQ ମକ୍ ଟେଷ୍ଟ ଆଣିକି ପ୍ରିପାରେସନ୍ କରିବି। ଆପଣ ବିଭିନ୍ନ ସୋର୍ସେସ୍ରୁ ପଢ଼ିପାରିବେ, ମୋର ଚ୍ୟାନେଲରେ କେବଳ ପ୍ରାକ୍ଟିସ୍ ପାଇଁ ଆପଣ ଭାବିବେ କି ମୁଁ ମୋର ପ୍ରିପାରେସନ୍କୁ ସେଲ୍ଫ ଷ୍ଟଡି କରୁଛି କି ମୁଁ କୌଣସି ଜିନିଷର ଗୋଟେ ପେଡ୍ ଜଣଙ୍କ ପାଖରେ ଅଛି, ଆମ ଚ୍ୟାନେଲରେ ଫ୍ରିରେ ହେବ, କୌଣସି ମାନେ ଆପଣଙ୍କୁ ପେ କରିବାକୁ ପଡ଼ିବ ନାହିଁ, ଆସିକି ଜଷ୍ଟ ପ୍ରାକ୍ଟିସ୍ କରିବେ ସମସ୍ତେ। ସିରିୟସ୍ଲି ଲାଗିବ ନଖିବେ, ଗୋଟେ ଜବ୍କୁ ଆପ୍ଲାଏ କରୁଛନ୍ତି ମାନେ ସିରିୟସ୍, ମୋତେ ସିରିୟସ୍ ହେବାର ଅଛି, ହାଇସ୍କୁଲ ଟିଚର ସରି ସରି ଆସିବ, ଓଏ ବି ଭାକାନ୍ସି ବଢ଼ି ବଢ଼ିଯିବ, ମୁଁ ସେହି ସମୟରେ କ୍ରାକ୍ କରିବି। ଭାବୁଛନ୍ତି କି ନୋଟିଫିକେସନ୍ ଆସିନି, ନୋଟିଫିକେସନ୍ ଆସୁ ମୁଁ ପଢ଼ିବି, ପାରିବେ ନାହିଁ ନୋଟିଫିକେସନ୍ରେ, ଓଏ ଭିର କରେଣ୍ଟ ଆଫେୟାର 3 ବର୍ଷର ପକାଇ ଦେଉଛି, ଆପଣ କରେଣ୍ଟ ଆଫେୟାରକୁ ମୁଖସ୍ଥ କରିଦେବେ, ଓଡ଼ିଆ ଗ୍ରାମାର ଇଂଲିଶ ଗ୍ରାମାରକୁ ସହଜରେ ମୁଖସ୍ଥ କରିକି ସାରିଦେବେ କି, ସାରିପାରିବେ ନାହିଁ। ସେଥିପାଇଁ ଏବେଠୁ ପ୍ରିପାରେସନ୍ କରିବେ, ପୁରା ବେଷ୍ଟ ପ୍ରିପାରେସନ୍ କରିବେ, ଆଉ ଗୋଟିଏ ଜବ୍ କ୍ଲିୟର କରିକି ହିଁ ରଖିବେ। ସେଥିପାଇଁ ସାଇଲେଣ୍ଟ ହେଇକି ପ୍ରିପାରେସନ୍ କରିବେ, ନିଜର ଟାଇମ୍କୁ, ପ୍ରେସିୟସ୍ ଟାଇମ୍କୁ ଗୋଟେ ଭଲ ଜାଗାରେ ଇନଭେଷ୍ଟ କରନ୍ତୁ, ତାହେଲେ ଯାଇକି ଜବ୍ ଗୋଟେ ହେବ। ତାହେଲେ ମୋର ରିକ୍ୱେଷ୍ଟ କି, ଯେଉଁମାନେ ହାଇସ୍କୁଲ ଟିଚର ପ୍ରିପାରେସନ୍ କରୁଛନ୍ତି, ଦେ ଲୁକ୍ ଇନ୍ ଟୁ ଓଏଭିଏସ୍ ଥରେ, କେବଳ ଜଷ୍ଟ ଟିକେ ଇନଭେଷ୍ଟିଗେଟ୍ କଲା ଭଳିଆ ଆପଣ ଆସିକି ଏଥିରେ ଟିକେ ମୋର ମାଇଣ୍ଡ ସେଟ୍ଅପ୍ କରନ୍ତୁ କି ହଁ ଏଠି ଗୋଟେ ଭାକାନ୍ସି ବାହାରୁଛି, ୟାକୁ ସମସ୍ତେ ଇଗ୍ନୋର କରିକି ରଖିଛନ୍ତି। ଓଏଭିଏସ୍ର ଆଉ କ୍ରେଜ୍ ନାହିଁ କହିବାକୁ ଗଲେ, ଯେଉଁଭଳି ହାଇସ୍କୁଲ ଟିଚର, ହାଇସ୍କୁଲ ଟିଚର ଆଗରେ ଓଏଭିଏସ୍ ପୁରା ଲୁଚି ଯାଉଛି କି ନାହିଁ, ଏବେ ଓଏଭିଏସ୍ ବି ବାହାରିଛି, SSB TGT ବାହାରିଛି, SSB TGTର ଯେଉଁ କ୍ରେଜ୍ ଓଏଭିଏସ୍ର ଜଣା ହିଁ ପଡ଼ୁନାହିଁ, ଓଏଭିଏସ୍ ଉପରେ ଭିଡ଼ିଓ କମ୍ ଆସୁଛି। ସେଥିପାଇଁ ମୋ ଚ୍ୟାନେଲରେ ମୁଁ ଚେଷ୍ଟା କରିବି ପୁରା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଭଳିଆ ଡିପ୍ ଲେବୁଲ୍ର ପ୍ରିପାରେସନ୍ କରିବାକୁ,
ଯେତିକି ପସିବୁଲ ହେଇପାରେ କରେଣ୍ଟ ଆଫେୟାର ଯାହା ବି ମୋ ଦ୍ୱାରା ସମ୍ଭବ ମୁଁ ଆଣିକି ପହଞ୍ଚେଇ ଦେବି, ପ୍ରିପାରେସନ ବେଷ୍ଟ କରିବେ, ଆଉ ଗୋଟେ ଜବ୍ କ୍ରାକ୍ କରିବେ ଯେଉଁମାନେ ନୂଆ ମାନେ ଅଛନ୍ତି ଚ୍ୟାନେଲକୁ। ଯଦି ଆପଣଙ୍କୁ ଦରକାର କି ନାହିଁ, ଦେଖନ୍ତୁ କାହାକୁ ବାଧ୍ୟ ନାହିଁ, ଯଦି ଆପଣଙ୍କୁ ଦରକାର କି ହଁ ମୁଁ ଏଇ ଜାଗାରେ ପ୍ରିପାରେସନ କରିବି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳେଇବେ, ଆପଣ ଏନି ଚାପ୍ଟର ହାଇସ୍କୁଲ ଟିଚର ଟିସୁ ସିଷ୍ଟମ ଏମସିକ୍ୟୁ ଓଡ଼ିଆ ଟ୍ରିକ୍ସ ଆସିବ, ଯାହାର ମାରିବେ ତାହାର ଏମସିକ୍ୟୁ ଆସିବ, ଆଉ ଓଏଭିଏସ୍ର ଆଗକୁ 5-6 ମାସ ଭିତରେ ମୁଁ ସବୁ କୋର୍ସ କମ୍ପ୍ଲିଟ୍ ହିଁ କରିଦେଇଥିବି, ତାକୁ ବି ଆପଣ ପାଇଯିବେ। ମକ୍ ଟେଷ୍ଟ ବି ଆମେ ହାଇସ୍କୁଲ ଟିଚର ଭଳିଆ ପ୍ରାକ୍ଟିସ୍ କରିକି ଯିବା, ଯେତିକି ଜଣେ ଭାଇର କର୍ତ୍ତବ୍ୟ ମୁଁ ଏକ୍ଜାମ୍ ପର୍ଯ୍ୟନ୍ତ ସେତିକି ପୁରା ଫୁଲି ପହଞ୍ଚେଇ ଦେବି। ମୋ ଚ୍ୟାନେଲରେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଭିଡ଼ିଓରେ ଯଦି ବି କୌଣସି ଜାଗାରେ ଆପଣଙ୍କୁ ଲାଗିଛି କି ନାହିଁ ଏଇ ଇନଫର୍ମେସନଟା ମାନେ ଭୁଲ ଅଛି, ଆପଣ ନିଜେ ମାନେ PDFକୁ ପଢ଼ିକି କରେକ୍ଟ କରିଦେବେ, ତାହେଲେ ଥ୍ୟାଙ୍କ ୟୁ।